ପାରଳାଖେମୁଣ୍ଡି ସହରରୁ ନିଷ୍କାସନ ହୋଇପାରୁନାହିଁ ନର୍ଦ୍ଦମା ପାଣି। ଆନ୍ଧ୍ର ଚାଷୀ ପଲିଥିନ ଆବର୍ଜନା ପାଇଁ ଆଡ଼ିବନ୍ଧ କରି ଅଟକାଉଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳରେ ପାରଳା ରାଜ ପରିବାର ପକ୍ଷରୁ ବିଭିନ୍ନ କେନାଲ ଓ ଡ୍ରେନେଜ ମାନ ନିର୍ମାଣ କରାଯାଇଥିଲା। ପର୍ଯ୍ୟାୟକ୍ରମେ ପ୍ରଶାସନିକ ଅବହେଳା ଯୋଗୁଁ କିଛି କେନାଲରେ ଅନାବନା ଗଛ ଉଠିଲାଣି ତ ଆଉ କିଛି କେନାଲରେ ଆବର୍ଜନା ଭର୍ତ୍ତି ହୋଇ ରହିଛି। ପାରଳାଖେମୁଣ୍ଡି ସହରର ଆବର୍ଜନା ପାଣିକୁ ବାକିଟି ସାହି ସ୍ଥିତ ଏକ ବନ୍ଧରେ ବିଶୁଦ୍ଧକରଣ କରି ଆବର୍ଜନା ହଟାଇବା ପରେ ଏହି ଜଳକୁ କେନାଲ ମାଧ୍ୟମରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପୁରୁଣାପାଟଣା ମଣ୍ଡଳମର ଗୋପାଳପୁର ରାସ୍ତାରେ ଥିବା କେନାଲ ମାଧ୍ୟମରେ ନଦୀରେ ମିଶୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସହରର ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ପ୍ଲାଷ୍ଟିକ ଏବଂ ପଲିଥିନ ବ୍ୟବହାର ବଢ଼ିବା ପରେ ଏହି ଡ୍ରେନ୍ରେ ଧୀରେ ଧୀରେ ପ୍ଲାଷ୍ଟିକ ଆବର୍ଜନା ଭର୍ତ୍ତି ହେବାରେ ଲାଗିଲା। ସହରର ବିଭିନ୍ନ ନାଳର ଆବର୍ଜନା ପାଣି ଏହି ନାଳ ଦେଇ ଯାଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚାଷ ଜମିଗୁଡ଼ିକରେ ପ୍ରବେଶ କରୁଛି, ଯାହାଫଳରେ ସେମାନଙ୍କ ଜମିର ଚାଷ ନଷ୍ଟ ହେବା ସହ ଉକ୍ତ ଏବେ ଆଉ ଚାଷ ଉପଯୋଗୀ ହୋଇପାରୁନାହିଁ। ତେଣୁ ଏହି ଅଞ୍ଚଳର ଚାଷୀମାନେ ନିଜ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ଏହି ନାଳ ଉପରେ ଆଡ଼ିବନ୍ଧ ବାନ୍ଧିବା ସହ ଏହି ପାଣିକୁ ଆଉ ଆଗକୁ ଯିବା ପାଇଁ ଦେଉନାହାନ୍ତି। ଏହିଭଳି ନାଳର ପାଣି ଓ ଆବର୍ଜନାକୁ ସେଠାକାର ଲୋକେ ଅଟକାଇବା ଫଳରେ ଏହି ନାଳରେ ଆବର୍ଜନା ଭର୍ତ୍ତି ହୋଇ ରହିଯାଇଛି। କଣ କହିବେ, ପାରଳାଖେମୁଣ୍ଡିର ନିଷ୍କାସନ ଜଳ ଯୋଗୁଁ ଚାଷୀଙ୍କର ଜମି ନଷ୍ଟ ହେଉଛି, ତେଣୁ କ'ଣ କହିବେ? ଦେଖନ୍ତୁ, ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବାର ନାଳ ନର୍ଦ୍ଦମା ଗୁଡ଼ିକ ଯେଉଁ ଆଳିଆ ଆବର୍ଜନା ସହରର ଯେଉଁ ଆବର୍ଜନା ନେଇକି ଯାଉଛି ତାହା ସବୁ ଯାଇକି ନିକଟସ୍ଥ ଉପଖଣ୍ଡରେ ଥିବାର 7-8 ମୌଜାର ଚାଷ ଜମି ଅଛି ସେ ଜମିରେ ଯାଇକିରି ଅଟକି ଯାଉଛି, ଯଦ୍ୱାରା ଚାଷ ଜମି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି। ଚାଷ କରୁଥିବା ଜମି ଗୁଡ଼ିକରେ ବୋତଲ, କାଚ, ଛୁଞ୍ଚି ଏବଂ ପ୍ଲାଷ୍ଟିକର ଆବର୍ଜନା ସବୁ ଭର୍ତ୍ତି ହୋଇକରି ଚାଷ ପାଇଁ ଉପଯୋଗୀ ହେଉନାହିଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଏହିସବୁ ଜିନିଷ ଯଦି ଜମିରେ ଅଟକି ରହେ ତାହେଲେ ଚାଷ ଉପଯୋଗୀ ହେବାର ଯୋଗ୍ୟ ହୋଇନଥାଏ ସେ ଜମି। ତେଣୁ ଏହି ବିଷୟକୁ ନେଇକରି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ତ ଯଦି ଆପଣ ଜୋରଦାର ଆନ୍ଦୋଳନ କରିବେ ତାହେଲେ ଆସି ଟିକିଏ ଅଳ୍ପ ଟିକିଏ ସଫା କରିକି ଚାଲିଯାଉଛନ୍ତି, କିନ୍ତୁ ତା'ର ସବୁଦିନିଆ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରିବା କଥା ସେଥିପ୍ରତି ଆଜି ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଯେହେତୁ ଏହି ଆବର୍ଜନାକୁ ଅଟକାଇବା ଏବଂ ପ୍ଲାଷ୍ଟିକକୁ ଅଟକାଇବା, ଅଟକାଇକି ରଖିବା ପରେ ତାକୁ ତା'ର ନଷ୍ଟ କେମିତି କରାଯିବ ତା'ର ବ୍ୟବସ୍ଥା ଯଦି ନ କରନ୍ତି ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ। ଆପଣମାନେ ଜାଣିଛନ୍ତି ପାରଳାଖେମୁଣ୍ଡି ଉପଖଣ୍ଡ ଅଞ୍ଚଳରୁ କିଛି ଦୂରରେ ଅବସ୍ଥିତ ଗୋପାଳପୁର ଗ୍ରାମ ଅଛି, ସେଇଟା ଆନ୍ଧ୍ରରେ ଅବସ୍ଥିତ। ସେହି ଗାଁ ଦେଇକରି ସବୁ ଏ ଆବର୍ଜନା ପାଣି ଯାଉଥିବା ଯୋଗୁଁ ନିକଟ ଭବିଷ୍ୟତରେ ସେମାନେ ତାଙ୍କର ଆନ୍ଧ୍ର ସରକାର କିଛି ଅନୁଦାନ ଆଣିକରି ସେମାନେ ତାଙ୍କର ଗାଁ ପାଖରେ ଏକ ଆଡ଼ି ତିଆରି କରିଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ପାଣିକୁ ବନ୍ଦ ଅଟକାଇ ଦେଇଛନ୍ତି, ଯଦ୍ୱାରା ସେ ପାଣି ମଧ୍ୟ ନିଷ୍କାସନ ହୋଇ ଯାଇପାରୁନାହିଁ। ଏହି ଆବର୍ଜନା ପାଣି ସବୁ ଜମିକରି ନିକଟସ୍ଥ ଆଡ଼ି ପାଖରେ ପ୍ରାୟ 40-50 ଜମି ବର୍ତ୍ତମାନ ଭୂପ ଜମି ହୋଇକରି ଏହି ଆବର୍ଜନା ଭର୍ତ୍ତି ହୋଇକରି ଚାଷ ଉପଯୋଗୀ ହେବାର ବଞ୍ଚିତ ହୋଇସାରିଲାଣି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ କଥା କହିଲେ ମୋର ପାଳିକା କଥା ଏବଂ ମାଇନର ଇରିଗେସନ୍ କଥା ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଉନି। ଯଦି ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ଲାଗି ରୁହେ, 40-50 ଜମି ନୁହେଁ ଆହୁରି 100-100 ଜମି ଏ ପ୍ରକାର ଆବର୍ଜନା ଜମିକରି ଚାଷ କାମ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଗଜପତିରୁ ରେଣୁବାଳ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।